ରାଷ୍ଟ୍ରପତିଙ୍କ ଜୀବନୀ ପ୍ରକାଶିତ କାହାଣୀ ଲେଖିଛନ୍ତି ତେଜସ୍ୱିନୀ ସାମ୍ବାଦିକ ସମ୍ମିଳନୀରେ ଲୋକାର୍ପିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ ଏହି ବହିରେ ପ୍ରକାଶିତ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଭୁବନେଶ୍ୱର ଏକ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ପୁସ୍ତକ ଉନ୍ମୋଚନ ହୋଇଛି କାହାଣୀ ଲେଖିଛନ୍ତି ପୁନଙ୍ଗସ୍ଥିତ ସିଦ୍ଧ ବାରଙ୍ଗ କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ ତେଜସ୍ୱିନୀ ଏହି କାହାଣୀ ଲେଖିବାକୁ ତେଜସ୍ୱିନୀଙ୍କୁ 15 ଦିନ ସମୟ ଲାଗିଥିଲା ଓ ରାଷ୍ଟ୍ରପତିଙ୍କ ଜୀବନ କାହାଣୀ ସଂଗ୍ରହ କରିବାକୁ 7 ଦିନ ସମୟ ଲାଗିଥିଲା ଏବଂ ଅନେକ କିଛି ତଥ୍ୟ ସାମାଜିକ ଗଣମାଧ୍ୟମରୁ ମଧ୍ୟ ସେ ସଂଗ୍ରହ କରିଛନ୍ତି ପୁସ୍ତକରେ ରାଷ୍ଟ୍ରପତିଙ୍କ ଜନ୍ମ ଜାତକଠାରୁ ଶପଥ ଗ୍ରହଣ ଯାଏ ଘଟଣାବଳୀ ସବୁ ଉଲ୍ଲେଖ ରହିଛି ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଥମେ କାରଣ ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ପଦରେ ଆଜି ଆସିନ ଏହାର ଇଚ୍ଛା ଅଭିଳାଷା ମୋତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ରାଷ୍ଟ୍ରପତି ହେବା ପରେ ଆସିଲା କି କିପରି ଜଣେ ରାଇରଙ୍ଗପୁର ଭଳି ଏକ ଯେଉଁଠି ଅନ୍ଧାର ଥିଲା ସବୁବେଳେ ଯେଉଁଠି ଦିନେ ପିଲା ଝିଅଟେ ପାଠ ପଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା ସେଠୁ କେମିତି ଜଣେ ରାଇସିନା ହିଲ୍ ଯାଏ ଯାତ୍ରା କରିଛି ଆଉ ତାଙ୍କ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଯାତ୍ରା ବି ସହଜ ନଥିଲା ଏଇଥିରୁ ଓଡ଼ିଶା କେବଳ ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷରେ ସମସ୍ତ ଝିଅ ଜାଣିବା ଉଚିତ କି ସଂଘର୍ଷରୁ ହିଁ ସଫଳତା ଆସିଥାଏ ସିଏ ତ ବହୁତ କଷ୍ଟ କରିଛି ଏ ବହିଟା ଲେଖିବା ପାଇଁ ତେଣୁ ମୁଁ ବି ତାକୁ ମାନେ ବହୁତ ଉତ୍ସାହ କଲି ମୁଁ କହିଲି ନା ଏ ମ୍ୟାଡ଼ାମଙ୍କ ଯେମିତି ହେଲେ ବହିଟା ଲେଖେ ଆଉ ମୁଁ ବହୁତ ଖୁସି ବି ପିଲାବେଳୁ ତେଜସ୍ୱିନୀ କବିତା ଗଳ୍ପ ପ୍ରବନ୍ଧ ଲେଖିବା ଆରମ୍ଭ କରିଛନ୍ତି ପାଠ ପଢ଼ିବା ସହିତ କବିତା ପୁସ୍ତକ ଲେଖିବାରେ ବେଶ ଆଗ୍ରହ ତାଙ୍କର ରହିଛି ପାଠପଢ଼ା ସାରି ରାତିରେ ସମୟ ପାଇଲେ ସେ ଗଳ୍ପ ଓ କବିତା ଲେଖାଲେଖି କରନ୍ତି ରାଷ୍ଟ୍ରପତିଙ୍କ ଜୀବନୀ ଉପରେ ବହି ଲେଖିବା ପରେ ବାପା ମା ବେଶ ଖୁସି ଥିବାବେଳେ ବହୁ ଗୁରୁଜନମାନଙ୍କର ଏହି ସଫଳତା ପଛରେ ହାତ ଥିବା ମଧ୍ୟ କହିଛନ୍ତି ତେବେ ପୁସ୍ତକ ଉନ୍ମୋଚନ ପରେ ବିଭିନ୍ନ ଆଡ଼ୁ ପ୍ରଶଂସା ଛୁଟୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏମିତି ପୁସ୍ତକ ଲେଖା ସେ ଜାରି ରଖିବେ ବୋଲି କହିଛନ୍ତି ମୁଁ ବହୁତ ଖୁସି ଅଛି ମୋ ଝିଅ ପାଇଁ ବି ମୁଁ ଗର୍ବିତ ଏବଂ ତାର ଯେଉଁ ଲେଖାଲେଖିର ଭାବ ବହୁତ ପିଲାବେଳୁ ସେ ଲେଖୁଛି କିନ୍ତୁ ମୁଁ ଏତେ ବିଶେଷ ଜାଣିନଥିଲି ସେ ଏବେ ଏତେ ଲେଖୁଛି ବୋଲି ଗୋଟିଏ ପ୍ରୋଗ୍ରାମ ଜଗତସିଂହପୁର ସେ ଯାଇଥିଲା ଯେତେବେଳେ ମୋତେ କହିଲା ଯେ ମୁଁ ବାପା ଯିବି ଗୋଟେ କବିତା ଆସର ପାଇଁ ସେଇଠୁ ଜାଣିଲି ଯେ ଝିଅ ଲେଖାଲେଖି କରୁଛି ବହୁତ ଲେଖାକୁ ଏବଂ ସେ ଲେଖାଲେଖି ପଛରେ ତା ମାଆର ବହୁତ ହାତ ଅଛି ସେଇ ମୁଁ ତ କର୍ମବ୍ୟସ୍ତତା ଭିତରେ ତାକୁ ଟାଇମ୍ ଦେଇପାରେ ନାହିଁ ତା ମାଆ ଯୋଗୁଁ ସେ ଆଜି ଏଇ ସ୍ଥାନରେ ପହଞ୍ଚିଛି ସେ ତ ମୁଁ ଯେତେବେଳେ ଶୁଣିଲି ଯେ ସେ ପୁସ୍ତକ ଲେଖୁଛି ତାପରେ ରାଜ୍ୟପାଳଙ୍କ ପାଖରେ ଯେତେବେଳେ ବହି ଗୋଟେ ଉନ୍ମୋଚନ ହେଲା ତା'ର ହୃଦୟରେ ଆଉ ସେତେବେଳେ ବହୁତ ଖୁସି ଲାଗିଲା ତାପରେ ଏବେ ବି ରାଷ୍ଟ୍ରପତିଙ୍କର ଯେଉଁ ବହିଟି ଉନ୍ମୋଚନ କରିକି ଆସିଲା ତାପରେ ମୁଁ ଜାଣିଲି ଆହୁରି ବହୁତ ଖୁସି ଲାଗିଲା ଦୁଃଖ ଭିତରେ ଖୁସିଟା ବହୁତ ଖୁସି ଲାଗିଲା ଯେହେତୁ ଆଉ ଗର୍ବ ବି ଭାଣିଜୀ ହିସାବରେ ଗର୍ବ ବି ଆମର ରହୁଛି ଅନେକାଂଶରେ ବର୍ତ୍ତମାନର ଯୁବପିଢ଼ିମାନଙ୍କର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଗ୍ରହ କମୁଥିବା ବେଳେ ତେଜସ୍ୱିନୀଙ୍କ ଏ ଉଦ୍ୟମ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ତାପସ ଦାସ ଅର୍ଗସ୍ ନ୍ୟୁଜ୍